ଅନେକ ଘର ଆଗରେ ପ୍ରେମିକାର ଧାରଣା, ଗାଁ ଦାଣ୍ଡରେ କରିଥିଲେ ବିବାହ, ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ବିବାହର ସପ୍ତାହେ ନ ପୂରୁଣୁ ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର, ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତରସିଂହା ଥାନା ଅଧୀନ ଗ୍ୟାଲେରୀ ଗାଁରେ। ତିନି ବର୍ଷ ଧରି ଗ୍ୟାଲେରୀ ଗାଁର ଦୁଷ୍ମନ୍ତ ସାହୁଙ୍କ ସହ ବ୍ରହ୍ମପୁର ବାସିନ୍ଦା ଟିନା ସାହୁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଷ୍ମନ୍ତଙ୍କ ପରିବାର ଲୋକେ ଟିନାଙ୍କ ସହ ବିବାହ କରିବାକୁ ବାରଣ କରିଥିଲେ। ପରେ ଦୁଷ୍ମନ୍ତ ପରିବାର ଲୋକଙ୍କ କଥାରେ ପଡ଼ି ଟିନାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ତିନି ବର୍ଷ କାଳ ଆମର ଭଲପାଇବା ସମ୍ପର୍କ ଥିଲା। ଯେଉଁ ଦିନ କାଳ ମୁଁ ଛଅ ଦିନ କାଳ ଆସି ଧାରଣାରେ ବସିଥିଲି, ଧାରଣା ଆସିଲା ଗାଁ ସମାଜବାସୀ ସମସ୍ତେ ପ୍ରମିଳା ମା' ସମସ୍ତେ ଥାଇକି ମିଡ଼ିଆବାଲା ସବୁ ଥାଇକି ଦୁଇଙ୍କର ଉଭୟ ପରିବାର ଥାଇକିରି ଯେଉଁଟାକି ଆମ ବାହାଘର ସମ୍ପର୍କ ଥିଲା। ବାହାଘର ସମ୍ପର୍କ ମୋ ସ୍ୱାମୀ ମୋତେ ନେଇକି ବ୍ରହ୍ମପୁର ଯାଇଥିଲେ, ଯେଉଁଟାକି ଆମେ ଦୁଇ ଦିନ ତିନି ଦିନ କାଳ ଆମେ ଖୁସିରେ ଦୁଇଜଣ ଯାକ ଥିଲୁ। ଖୁସିରେ ଥିଲା ବେଳେ ତାଙ୍କର ଫ୍ୟାମିଲି ସବୁ ମାନେ ସବୁ ସପୋର୍ଟ କରି ଷଡ଼ଯନ୍ତ୍ରଣ କରିକି ମୋତେ ଯେଉଁଟାକି ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ିକି ପଳେଇଲେ, ଯେଉଁଟାକି ଆମ ଶାଶୁ ଶ୍ୱଶୁର ତାଙ୍କର ଯେଉଁ ସାନ ନଣନ୍ଦେଇ ଆମର ବଡ଼ ନଣନ୍ଦେଇ ସବୁ ଥାଇକି ତାଙ୍କ ଉଭୟ ମାମୁଁର ସବୁ ଥାଇକି ତାଙ୍କ ବି ଷଡ଼ଯନ୍ତ୍ର କରିକି ମୋ ସ୍ୱାମୀଙ୍କୁ ମୋର ଅଲଗା କରି ନେଇଯାଇଛନ୍ତି। ସେଥିଯୋଗୁଁ ମୁଁ ଧାରଣା ପାଇଁ ଆସିକି ଥଣ୍ଡା ଶୀତ କାକରେ ଆସିକି ବସିଛି, ଯେଉଁଟାକି ମୋତେ ଗୋଟେ କିଛି ନ୍ୟାୟ ମିଳୁନି। ପରେ ଟିନା ଆସି ଦୁଷ୍ମନ୍ତଙ୍କ ଘର ଆଗରେ ପାଞ୍ଚ ଦିନ ଧରି ଧାରଣା ଦେବା ପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆସି ପହଞ୍ଚି ପୁଅ ଘର ଲୋକଙ୍କ ସହ ଆଲୋଚନା କରିଥିଲେ। ସରପଞ୍ଚ ଓ ଗାଁ ଲୋକଙ୍କ ଉପସ୍ଥିତିରେ ଗାଁ ଦାଣ୍ଡରେ ଦୁଷ୍ମନ୍ତ ଓ ଟିନାଙ୍କର ବିବାହ ହୋଇଥିଲା। ବିବାହ ହୋଇସାରିବା ପରେ ଉଭୟ ବ୍ରହ୍ମଗିରିକୁ ଯାଇ ତିନି ଦିନ ଧରି ରହିବା ପରେ ଦୁଷ୍ମନ୍ତ ଟିନାଙ୍କୁ ବାହାରକୁ ଯିବାକୁ କହି ଷ୍ଟେସନକୁ ଧରି ଯାଇଥିଲେ। ସେଠାରୁ ପାଣି ବୋତଲ ଆଣିବାକୁ ଯିବାକୁ କହି ଦୁଷ୍ମନ୍ତ କୁଆଡ଼େ ଚାଲିଗଲେ। ଟିନା ଚାରିଆଡ଼େ ବହୁତ ଖୋଜାଖୋଜି କରିବା ପରେ ଦୁଷ୍ମନ୍ତଙ୍କୁ କେଉଁଠି ନ ପାଇବାରୁ ପୁଣି ଟିନା ଗ୍ୟାଲେରିଆକୁ ଆସି ତିନି ଦିନ ଧରି ଧାରଣାରେ ବସିଛନ୍ତି। ଦୁଷ୍ମନ୍ତ ଟିନାଙ୍କ ପାଖକୁ ନ ଫେରିବା ଯାଏଁ ଧାରଣାରେ ବସିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।